ଆଜି ବି ଜରିପାଲ ତଳେ ବିତୁଛି ନିରୀହ ଜୀବନ। ଆଜି ବି ସରକାରୀ ଯୋଜନା ଗରିବ ଲୋକଙ୍କ ପାଇଁ ସାଜିଛି ସାତ ସପନ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରି କରି ଶେଷରେ ନିଜ ଅର୍ଥରେ ଅଧା ଗଢ଼ା ଘରେ ବିତୁଛି ନିରୀହ ଜୀବନ। ସରକାରଙ୍କୁ ଗୋଟିଏ ପଟେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଙ୍ଗା ଗାଁର। ଆଜି ବି ଅଧାଗଢ଼ା ଘରେ ରହି ଜରିପାଲ ପକାଇ ନିରୀହ ଜୀବନକୁ ବାଜି ଲଗାଇ ଘରେ କଟୁଛି ଜୀବନ। ବର୍ଷା ସମୟରେ ଘରେ ପଶୁଛନ୍ତି ସାପ, ବେଙ୍ଗ ଓ ଅନେକ ସରୀସୃପ। ବାରମ୍ବାର ଅଭିଯୋଗ ପରେ ବି ଘରଟିଏ ମିଳିଲାନି ବୋଲି ଅଭିଯୋଗ କରିଛନ୍ତି କମଳା ପରିଡ଼ା। ବୟସର ଅପରାହ୍ନରେ କମଳା ପହଞ୍ଚିଥିବା ନିଜ ଅର୍ଥ ଅଭାବରୁ ଅଧାଗଢ଼ା ଘରେ ଜରିପାଲ ପକାଇ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ବଡ଼ମ୍ବା ବିଡ଼ିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ବିଡ଼ିଓ କହିଛନ୍ତି ଏହାର ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଆବାସୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଦେଖିବାକୁ ରହିଲା କି କମଳା ବରିଡ଼ାଙ୍କୁ କେବେ ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି। ଆପଣ ପରିଚୟଟା? ପରିଚୟଟା କମଳା ବରିଡ଼ା। କ'ଣ କହିବେ, ଘରେ ଏମିତି ଅଛି, ହଁ ଏମିତି କହିଛି ଆଉ ପଇସା ପତ୍ର ନଥିବାରୁ ମୁଁ କରିପାରିଲିନି, ଘର ଅଧା ଅଧା କରିଛି ଆଉ ଯିଏ ଆଉଛି ସେ ଦେଉନି ଗୋଟେ କହିଲେ ଆଉ ଏମିତି ତ ଅଛି ଆଉ ନା କେହି ଗୋଟେ ଆସିନାହାନ୍ତି, କେହି ଆସିନି। ଭୋଟ ଟାଇମ୍ ଆସିଲେ ତାଙ୍କୁ କହିଲେ ସେ କହୁଛନ୍ତି ଭୋଟ ଗଲେ ଆମେ ଦେବୁ ଆଉ ଇନ୍ଦିରାବାସ କିଛି ପାଇନି ଆଉ କ'ଣ ଆଉ ଏଇ ଘରେ ଏମିତି ଚଳୁଛନ୍ତି ରୋଷେଇବାସ କରିକି ଶୋଉଛନ୍ତି କେଉଁଠି? ଏଇଠି ଶୋଉଛୁ। ଏଇ ପାଲ ପକେଇକି ଶୋଉଛନ୍ତି ଆପଣ? ଜରି ପାଲ ପକେଇକି? ହଁ। କୁକୁର ମାଙ୍କଡ଼ ସବୁ ସମସ୍ତେ ଦେଖୁଛ ତ? ନା ଆସିକି ତ ଦେଖିଛ ଆଉ କହିବୁ କ'ଣ କେମିତି ଚଳୁଛନ୍ତି ଏଇଠି ରହିକି ଆଉ କ'ଣ କରି ଏମିତି ଚଳୁଛି ଆଉ ଏମିତି ତାଟି ଟିକେ ଦେଇକି ଚଳୁଛି ଆଉ କ'ଣ ଏଇଠି ରୋଷେଇ ଚୁଲିରେ ରୋଷେଇ କରି ଖାଉଛନ୍ତି ପାଲ ତଳେ ରହୁଛନ୍ତି ବର୍ଷା ପବନ ସବୁ ଏଇଠି ସବୁ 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 କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ ସଂଘର୍ଷ ଟିଭି।